ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ ଏହି ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏଥିସହ କିଛି ସ୍ଥାନରେ ବର୍ଷା ମଧ୍ୟ ହୋଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରବିବାର ଭୁବନେଶ୍ୱରରେ ରାଜ୍ୟରେ ସର୍ବାଧିକ ତାପମାତ୍ରା ଅଣଚାଳିଶ ଦଶମିକ ଛଅ ରେକର୍ଡ଼ କରାଯାଇଥିଲା ଶିମିଳିପାଳ ଅଭୟାରଣ୍ୟରେ ଦନ୍ତାହାତୀ ଶିକାର ଘଟଣାରେ ଯୁଗ୍ମସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଜାହାଜରୁ ଖସିପଡ଼ିଲେ ଋଷୀୟ ନାବିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ପାରାଦୀପ ଭୁବନେଶ୍ୱରରେ ପାହାଳ ମଞ୍ଚେଶ୍ୱର ଓ ତମାଣ୍ଡୁଠାରେ ତିନୋଟି ନୂଆ ଅଗ୍ନିଶମ ଓ ଜରୁରୀକାଳୀନ ସେବା କେନ୍ଦ୍ର ଖୋଲିଛି ଭୁବନେଶ୍ୱର ମହାନଗର ନିଗମ ୟାନି ବିଏମ୍ସି ଅଞ୍ଚଳରେ କୁକୁର ପାଳନ ନେଇ ସ୍ୱତନ୍ତ୍ର ନିୟମ କରାଯାଇଛି ଶନିବାର କର୍ପୋରେସନ୍ ବୈଠକରେ ବିଧିବଦ୍ଧ ଭାବେ ପ୍ରସ୍ତୁତ ହୋଇଥିବା ଡଗ୍ ବାଇ ଲ ପାରିତ ହୋଇଛି ଡାକ୍ତରଖାନାରେ ମୃତ ଘୋଷିତ ନବଜାତକ ଘରେ ଜିଁ ଉଠିଲା ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ପୌରାଞ୍ଚଳରେ ମେ ପହିଲାରୁ ଜୁଲାଇ ଏକତିରିଶ ଦାଏ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି ସାତବାୟା ବଗପାଟିଆ ଥଇଥାନ କଲୋନୀ ହେବ ଆଦର୍ଶ କଲୋନୀ ଫାଇଭ୍ ଟି ସଚିବ ଭିକେ ପାଣ୍ଡ୍ୟାନ୍ଙ୍କ ଗସ୍ତରେ ଚବିଶ ଘଣ୍ଟା ମଧ୍ୟରେ ମଞ୍ଜୁରୀ ହେଲା ବାଇଶ କୋଟି ଟଙ୍କା কেন্দ্র সরকার পুজি জন ওড়িয়া গুরুদায়িত্ব প্রদান করেছেন কেন্দ্র সরকার ডক্টর অজিত মহাতি আটোমিক রিসার্চ এজেন্সি কমিশন রে অধ্যক্ষভাবে নির্দেশ নিযুক্ত দেশের করোনা মহামারী সংক্রমণ নিয়ে পুঁ আতঙ্ক ঘনাইব লাগি সংক্রমণ দিনে কমিলে পুঁ বড় লাগি কর্ণাটক বিধানসভা নির্বাচন ভাজপা জারি কাল ইস্তহার বিপিএল পরিবার পরে পাঁচ কিলোগ্রাম চৌল গহম অধা লিটর নন্দিনী ক্ষীর ଏକ ଭାରତ ଶ୍ରେଷ୍ଠ ଭାରତ ଅଭିଯାନ ଅନ୍ତର୍ଗତ ମେ' ଏକରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ପ୍ରତିଷ୍ଠା ଦିବସ ଦେଶରେ ସମସ୍ତ ରାଜ୍ୟ ପାଳନ କରିଛନ୍ତି ମେ ଏକରେ ଶ୍ରମିକ ଦିବସରେ ସରକାର ଏଲ୍ ପିଜି ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି ଦୁଇ ହଜାର ପଚିଶ ସୁଦ୍ଧା ଭାରତୀୟ ଟିକା ବଜାର ଦୁଇଶହ ବାବନ ବିଲିୟନ୍ ଡଲାର ପହଞ୍ଚିବ ରିପୋର୍ଟ ସୁପ୍ରିମକୋର୍ଟରେ ସମ୍ଭିଧାନ ବେଞ୍ଚ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ବିବାହକୁ ରଦ୍ଧ ବୋଲି ଘୋଷଣା କରିବାର ସର୍ବୋଚ୍ଚ ନ୍ୟାୟାଳୟରେ ଅଧିକାର ରହିଛି ସୁପ୍ରିମକୋର୍ଟ ପାକିସ୍ତାନରେ ଆତଙ୍କବାଦୀମାନେ ବ୍ୟବହାର କରୁଥିବା ଚଉଦଟି ମେସେଞ୍ଜର ମୋବାଇଲ୍ ଆପ୍କୁ କେନ୍ଦ୍ର ସରକାର ବିରୋଧ କରିଛନ୍ତି ଭାରତ ମେ ଛଅରେ ଚାର୍ଲସ୍ଙ୍କ ତୃତୀୟ ରାଜ୍ୟାଭିଷେକ ଲୋକ ନେବେ ରାଜପରିବାର ପ୍ରତି ନିଷ୍ଠାର ଶପଥ ୟୁକେ ଆମେରିକାରେ ସାଇବର କର୍ମଚାରୀଙ୍କ ଅପେକ୍ଷା ପଚାଶ ପ୍ରତିଶତ ଅଧିକା ଚାଇନା ହ୍ୟାକର୍ ଏଫ୍ବିଆଇ ରିପୋର୍ଟ ଉଜ୍ବେକିସ୍ତାନରେ ତାସ୍କେନ୍ଠାରେ ଚାଲିଥିବା ପଞ୍ଚମ ଏସିଆନ୍ ୟୁଥ୍ ଆଥ୍ଲେଟିକ୍ସ ଚାମ୍ପିୟନ୍ସିପ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ଓଡ଼ିଶାର ବାପି ହାଜଦା ରୌପ୍ୟ ପଦକ ହ୍ରାସଲ କରିଛନ୍ତି